ଶୁଭ ସକାଳର ଶୁଭ ଅଭିନନ୍ଦନ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟରେ ଥିଲା ଉପମା, ଯେଉଁଟାକି ବନେଇଥିଲା ଲିସା। ଆମେ ଉପମା ସହିତ ଚା ବି ପିଇଥିଲୁ। ଆଉ ଚା ବନେଇବା ପାଇଁ ଯାଇଥିଲା ମୋ ଝିଅ। ମୁଁ ତାପରେ ତାର ଗୋଟେ ଭିଡ଼ିଓ ବନାଉଥିଲି। ସିଏ ମୋତେ କହିଲା, "ମାମା, ସମସ୍ତଙ୍କୁ ତ ଚା ବନା ଆସେ, ତୁ କାହିଁକି ଏ ଭିଡ଼ିଓଟା ବନାଉଛୁ?" ମୁଁ କହିଲି, "ନାଇଁରେ, ତୁ ଏତେ ଛୋଟ ପିଲା, କେତେ କାମ କରି ଶିଖିଛୁ।" ଆଉ ସିଏ ସର୍ବଗୁଣ ସମ୍ପନ୍ନା, ବହୁତ କିଛି କରି ଶିଖିଛି ଆଉ ପାଠ ବି ଭଲ ପଢ଼େ। ସେ ପାଇଁ ମୁଁ ଟିକେ ତା ଚା ବନାର ଭିଡ଼ିଓ ବି ବନେଇ ଦେଇକି ଆପଣମାନଙ୍କୁ ସେୟାର କରିଦେଲି। ଆଉ ମୋ ଝିଅ ଭଳିଆ ଯେଉଁ ବି ଛୋଟ ଛୋଟ ପିଲାମାନେ ଅଛନ୍ତି, ମୋ ହିସାବରେ କିଛି କିଛି ତ କରି ଶିଖିବା ଦରକାର। ତାପରେ ସେ ଚା ବନେଇକି ଆଣିକି ଆମ ସମସ୍ତଙ୍କୁ ଦେଲା। ଆଉ ଚା ସହିତ ମୁଁ ନେଇଥିଲି ଗୋଟେ ଖାକରା, ଯେଉଁଟାକି ଗୁଜୁରାଟୀ ସ୍ନାକ୍ସ। ତାପରେ ସେଟାକୁ ମୁଁ ପିଇଥିଲି। ପିଇଲା ପରେ ତାପରେ ଆମେ ପର ଷ୍ଟେପ୍କୁ ଯାଇଥିଲି। ଦେଖନ୍ତୁ, ମୋ ବାଲକୋନିରେ କେମିତି ମନି ପ୍ଲାଣ୍ଟ ସବୁ ମାଡ଼ିଛି। ଆଉ କହନ୍ତି କି ମନି ପ୍ଲାଣ୍ଟ ବଢ଼େଇଲେ ପଇସା ହୁଏ। ୟାର ସତ୍ୟତା କେତେ କ'ଣ ମୋତେ ତ ଜଣା ନାହିଁ। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ କହିବେ। ଆଉ ମୁଁ ମୋର ଡାଇନିଂ ଉପରେ ଗୋଟେ ରଖିଥିଲି ଜାର୍ଟେ। ସେଥିରେ ମୋର ଦୁଇଟା ଗଛ ମୁଁ ଆଣିକିରି ଗଛରୁ ଡାଳ ଦୁଇଟା ରଖିଥିଲି। ସେଥିରେ ଟିକେ ପାଣି ଦେଇଦେଲି, ଯେହେତୁ ପାଣି ଶୁଖି ଯାଇଥିଲା। ତାପରେ ଦେଖନ୍ତୁ, ଏଇଠି ଗୋଟେ ଡଙ୍ଗା ଅଛି। ଏ ଡଙ୍ଗାର ଗୋଟେ କାହାଣୀ ଅଛି, କାହିଁକି ନା ଏଇ ଯେଉଁ ଡଙ୍ଗାଟାକୁ ବନେଇଥିଲା ଆମ ସାଇ, ତାକୁ ତା ବାବା କହିଲା କି ଡଙ୍ଗା ରଖିଲେ ଘରେ ଡଙ୍ଗା ଭଳିଆ ଲାଇଫଟା ଦୋହଲିବ। ମୁଁ କହିଲି, ଦେଖିବା କେମିତି ଦୋହଲୁଛି। ମୁଁ ନେଇ ଆସିଲି। ତାପରେ ଲିସା ବନେଇଥିଲା ମାଛ ଝୋଳ ଆଉ ଡାଲି।